କାହିଁକି ଦୁର୍ବଳ ହେଉଛି କଟକ ପୋଲିସ, କାହିଁକି ଶତ ପ୍ରତିଶତ ଚାର୍ଜସିଟ୍ ଦାଖଲ କରାଯାଇପାରୁନାହିଁ, କାହିଁକି ସମ୍ପତ୍ତିଜନିତ ଅପରାଧିକ ମାମଲାରେ ଅପରାଧୀଙ୍କୁ ଠାବ କରିବାରେ ଅନେକ ସମୟରେ ଫେଲ୍ ମାରୁଛି ପୋଲିସ। ଟିକେ ନଜର ପକାନ୍ତୁ କମିଶନରେଟ୍ ପୋଲିସ ପକ୍ଷରୁ ମିଳିଥିବା ଗତ ଚାରି ବର୍ଷର ତଥ୍ୟ ଉପରେ। ସିନ୍ଧି ଚୋରି, ଚୋରି, ଛିନ୍ତାଇ, ଠକେଇ ଆଦି ମାମଲାରେ ମୋଟ 4,115 ମାମଲା ରୁଜୁ ହୋଇଥିବା ବେଳେ ସେଥିରୁ ମାତ୍ର 2,752 ଅପରାଧୀଙ୍କୁ ଗିରଫ କରାଯାଇଛି। ସେହିପରି ରୁଜୁ ହୋଇଥିବା ମାମଲାରୁ 1,909 ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି, ଅର୍ଥାତ୍ ସମୁଦାୟ ମାମଲାରୁ 50% ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ ଓ ଅପରାଧୀଙ୍କୁ ଗିରଫ କରିପାରିଛି। ନିଜ ସମ୍ପତ୍ତି ହରାଇଥିବା ଲୋକ ଏ ପର୍ଯ୍ୟନ୍ତ ମଧ୍ୟ ନିଜ ସମ୍ପତ୍ତି ପାଇବା ଅପେକ୍ଷାରେ ରହିଛନ୍ତି। ବର୍ତ୍ତମାନ ପୋଲିସ ବିଭାଗରେ ବଡ଼ ଧରଣ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଆଇନ ବିଶାରଦ। ଯେ ଦେଖନ୍ତୁ ବର୍ତ୍ତମାନ ଯେଉଁ ଜେନେରାଲ ପୋଲିସ ଅଛନ୍ତି, ଯାହାଙ୍କ ଉପରେ ଆଇନକାନୁନ ବ୍ୟବସ୍ଥା ନ୍ୟସ୍ତ ରଖାଯାଉଛି ଏବଂ ସେଇମାନେ ହିଁ ଇନଭେଷ୍ଟିଗେସନ୍ କରୁଛନ୍ତି। ଯେମିତିକି ବର୍ତ୍ତମାନ ଦେଖନ୍ତୁ କଟକ ମହାନଗରୀ ଗୋଟେ ବର୍ତ୍ତମାନ ମାନେ ବିଜି ହୋଇଗଲାଣି ଏବଂ ଇନଭେଷ୍ଟିଗେସନ୍ ଗୋଟେ ଏମିତିଆ ଜିନିଷ ରହୁଛି ଯେ ଯେଉଁ ଲୋକ ଧରନ୍ତୁ ଦିନସାରା ଖଟି ଖଟି ଆସିଲା ବା ରାତିରେ ଡ୍ୟୁଟି କଲା, ସେ ଲୋକ ପୁଣି ଇନଭେଷ୍ଟିଗେସନ୍ କରିବ, ସେ ଲୋକ କେସ୍ ଯାଇ ଲେଖିବ, ସେ ଲୋକ ଷ୍ଟେଟମେଣ୍ଟ କରିବ, ସେ ଲୋକ ସିଜର୍ କରିବ ଏବଂ ସର୍ବଶେଷରେ ଚାର୍ଜସିଟ୍ ଦେବ। ଏତେ ସମ୍ଭବ ନୁହେଁ, ଏତେ ଇଜି ନୁହେଁ। ତେଣୁ ବର୍ତ୍ତମାନ ବି ସମୟ ଆସିଛି ଯେତେବେଳେ କି ଇନଭେଷ୍ଟିଗେସନ୍ଟାକୁ ଅଲଗା କରିଦେବା କଥା ଏବଂ ଯେଉଁମାନେ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ରହୁଛନ୍ତି ତାଙ୍କୁ ଅଲଗା କରିଦେବା କଥା। ତେଣୁ ମୁଁ ଭାବୁଛି ପର୍ସନାଲ ମତ ମୋର ଯେ ଏଇ ଯେଉଁ ଇନଭେଷ୍ଟିଗେସନ୍ରେ ଚାର୍ଜସିଟ୍ ଦେଇପାରୁନାହାନ୍ତି ତା'ର ମୁଖ୍ୟ କାରଣ ହେଉଛି ଯେ ଯେଉଁ ତଦନ୍ତକାରୀ ଅଫିସରମାନେ ରହୁଛି ତାଙ୍କୁ ଅନ୍ୟାନ୍ୟ କାର୍ଯ୍ୟରେ ବି ନିୟୋଜିତ କରାଯାଉଛି ଯାହାଫଳରେ ସେମାନେ ସମୟ ଦେଇପାରୁନାହାନ୍ତି। ସେପଟେ କଟକ କମିଶନରେଟ୍ ପୋଲିସରେ ଏବେ ଆରମ୍ଭ ହୋଇଛି ଟ୍ରାଏଲ୍ ଆଣ୍ଡ ମନିଟରିଂ ୟୁନିଟ୍। ସହରରେ ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟରଙ୍କ ସହଯୋଗୀ, ବିଭିନ୍ନ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତ, ନାବାଳିକାଙ୍କୁ ଦୁଷ୍କର୍ମରେ ସମ୍ପୃକ୍ତ ଅଭିଯୁକ୍ତ, ଅର୍ଥନୈତିକ ଅପରାଧରେ ସମ୍ପୃକ୍ତ ଅଭିଯୁକ୍ତ ଏବଂ ପୋଲିସ ଏନକାଉଣ୍ଟରର ଶିକାର ହୋଇଥିବା ଅଭିଯୁକ୍ତଙ୍କ ମାମଲାର ସ୍ୱତନ୍ତ୍ର ଭାବେ ଅନୁଧ୍ୟାନ କରିବ ଏହି ୟୁନିଟ୍। ବର୍ତ୍ତମାନ ସହରର ମୋଟ 200 ସଙ୍ଗୀନ ଅପରାଧିକ ମାମଲାରେ ତଦାରଖ କରୁଛି ଏହି ୟୁନିଟ୍। ଏଥିରେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଓ ସୁଶୀଲ ଧଳସାମନ୍ତ ଗ୍ୟାଙ୍ଗର 35 ମାମଲା ଥିବାବେଳେ ମହମ୍ମଦ ସକିଲର 10, ଟିଟୋର 5 ମାମଲା ରହିଛି। ମୋଟ 15 ଅପରାଧୀଙ୍କ ନାମରେ 200 ମାମଲା ରହିଛି। ମାମଲା ଭିତରେ ରହିଛି 10 ହତ୍ୟାକାଣ୍ଡ ସହ 22 ଏନକାଉଣ୍ଟର। ଇଏ ଦେଖାଯାଇଛି କି ବହୁତ ଇମ୍ପୋର୍ଟାଣ୍ଟ କେସେସ୍ ରହୁଛନ୍ତି ଯେଉଁକି ଟ୍ରାଏଲ ସମୟରେ ଡ୍ୟୁ ଟୁ ଲ୍ୟାକ୍ ଅଫ୍ ମନିଟରିଂ ସେ କେସ୍ କନ୍ଭିକ୍ସନ୍କୁ ଯାଇପାରୁନି। ଏହି ପ୍ରୋବ୍ଲେମ୍କୁ ଦୂର କରିବା ପାଇଁ ଆମ ତରଫରୁ ଗୋଟେ ଟ୍ରାଏଲ ମନିଟରିଂ ୟୁନିଟ୍ ଆମେ ଆରମ୍ଭ କରିଥିଲୁ ଅର୍ ସେ ଟ୍ରାଏଲ ମନିଟରିଂ ୟୁନିଟ୍ରେ ଜଣେ ଇନ୍ସପେକ୍ଟର ଅର୍ କିଛି ଷ୍ଟାଫ୍ ଅଛନ୍ତି ଯେଉଁମାନେ କି ରେଗୁଲାରଲି ଆମର ସେନ୍ସେସନାଲ କେସେସ୍ର ଗୋଟେ ଲିଷ୍ଟ ଅଛି, ଇମ୍ପୋର୍ଟାଣ୍ଟ କ୍ରିମିନାଲ୍ସ ଅଛନ୍ତି ସେମାନଙ୍କର କେସେସ୍ର ଲିଷ୍ଟ ଅଛି, ତାକୁ ଆମେ ମନିଟର କରୁଛୁ। ଆଉ କୋର୍ଟରେ ଯେଉଁ ସମୟରେ ଟ୍ରାଏଲ୍ ଚାଲୁଛି ସେ ଭେରିଅସ୍ ଷ୍ଟେଜେସ୍ ରହୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଚେଷ୍ଟା କରୁଛୁ କି କେସ୍କୁ ଆମେ ଶୀଘ୍ର ଟ୍ରାଏଲ୍କୁ ନେଇଯାଇପାରିବା। ଗୋଟିଏ ପଟେ ପୋଲିସର ଦୁର୍ବଳ ପ୍ରଦର୍ଶନ ହେଉଥିବା ବେଳେ ଅନ୍ୟପଟେ ନୂତନ ଭାବେ ଆରମ୍ଭ ହୋଇଥିବା ଟ୍ରାଏଲ୍ ଆଣ୍ଡ ମନିଟରିଂ ୟୁନିଟ୍ କେତେ ସଫଳ ହେଉଛି ତାହା ଦେଖିବା ବାକି ରହିଲା। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତ ଗୌତମଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।